9 ଦିନ ପରେ ଦୀପିକା ପାଦୁକୋନଙ୍କୁ ହସ୍ପିଟାଲରୁ ମିଳିଲା ଛୁଟକାରା। ନିକଟରେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇ ମାତୃତ୍ୱ ଲାଭ କରିଥିଲେ ଦୀପିକା। ଏବେ ପ୍ରାଥମିକ ସ୍ତରର ଟ୍ରିଟମେଣ୍ଟ ସରିବା ପରେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ସେ। ତାଙ୍କର ହସ୍ପିଟାଲରୁ ବାହାରୁଥିବାର ଭିଡିଓ ବେଶ ଭାଇରାଲ ହେଉଛି। ଦିବ୍ୟର ଉଭୟ ନିଜ କାର୍ରେ ନବଜାତ ଶିଶୁକୁ ଧରି ହସ୍ପିଟାଲରୁ ବାହାରୁଥିବାର ଭିଡିଓ ଦେଖିବାକୁ ମିଳିଛି। ବଲିଉଡ କିଙ୍ଗ ଶାହରୁଖ ଖାନ ହସ୍ପିଟାଲରେ ଥିବା ସମୟରେ ଦୀପିକାଙ୍କ ସହିତ ଦେଖା ହୋଇଥିଲେ। ଦୀପିକା ଏବଂ ରଣବୀର ଗଣେଶ ପୂଜାର ଗୋଟିଏ ଦିନ ପରେ ବାପା ମା ହୋଇଛନ୍ତି। ଦୀପିକା ଶିଶୁକନ୍ୟାଙ୍କୁ ଜନ୍ମ ଦେବା ପୂର୍ବରୁ ରଣବୀରଙ୍କ ସହିତ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। 2024 ଫେବୃଆରୀ ମାସରେ ଇନ୍ଷ୍ଟାରେ ଏକ ପୋଷ୍ଟ ମାଧ୍ୟମରେ ସେ ଗର୍ଭବତୀ ଥିବା ଜଣାଇଥିଲେ। ଉକ୍ତ ପୋଷ୍ଟରେ ପିଲାର କପଡ଼ା, ଜୋତା ଏବଂ ବେଲୁନ୍ ଥିଲା ଏବଂ ଲେଖା ଥିଲା ସେପ୍ଟେମ୍ବର 2024। ତେବେ ଏହି ପୋଷ୍ଟ ଇଙ୍ଗିତ କରୁଥିଲା ଯେ ଆଗକୁ ଦିବ୍ୟ ଦେବେ ବଡ଼ ଖୁସି ଖବର। ତେବେ ମା ହେବା ପରେ ଇନ୍ଷ୍ଟାଗ୍ରାମର ବାୟୋକୁ ଏବେ ପରିବର୍ତ୍ତନ କରିଛନ୍ତି ଦୀପିକା। ସେ ନିଜ ଇନ୍ଷ୍ଟା ବାୟୋରେ ଲେଖିଛନ୍ତି, ଖିଲାଓ, ଡକାଲୋ, ସୋ ଯାଓ ଅର୍ ଦୌରାତେ ରହୋ। ନିକଟରେ ଦୀପିକା ଏବଂ ରଣବୀର ଇନ୍ଷ୍ଟାଗ୍ରାମରେ ମ୍ୟାଟର୍ନିଟି ଫଟୋସୁଟ୍ ସେୟାର କରିଥିଲେ। ପ୍ରକାଶ ଥାଉ କି ରଣବୀର ଏବଂ ଦୀପିକା ନଭେମ୍ବର 2018 ବିବାହ କରିଥିଲେ। ବାହାଘରର 6 ବର୍ଷ ପରେ ମା ହୋଇଛନ୍ତି ଦୀପିକା। ମା ହେବା ପରେ ଫିଲ୍ମ ସିଂହମ୍ ଏଗେନ୍ରେ ନଜର ଆସିବେ ଦୀପିକା। ରିପୋର୍ଟ, ରିପୋର୍ଟର୍ସ ଟୁଡେ।